ଏମିତି ହଉଛି ବାଧ୍ୟତାମୂଳକ ଏବଂ ସବୁ ଜାଗାରେ ସାଇନ୍ ବୋର୍ଡ ଲଗେଇବାକୁ କୁହାଯାଇଛି ଓଡିଆରେ ଲଗାଅ। ଯୋଉମାନେ ସରକାରୀ ଦପ୍ତର ଶୁଣନ୍ତୁ ସରକାରୀ ଦପ୍ତରରେ ଯୋଉମାନେ ଚାକିରି କରନ୍ତି ଯଦି କୌଣସି ଅଣ ଓଡିଆ ଆଇଏଏସ୍ ଅଫିସର ଆସିଲେ ତାଙ୍କୁ ତ ଅନ୍ୟ ମିଡିଲ ଇଂଲିଶ ପାସ୍ କଲା ଭଳି ଷ୍ଟାଣ୍ଡାର୍ଡରେ ଓଡିଆ ଶିଖିବାକୁ ବାଧ୍ୟ ଏବଂ ସେମାନେ ଯୋଉ ଲେଖୁଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖୁଥିଲେ ଓଡିଆରେ କହୁଥିଲେ ଏବଂ ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖୁଥିଲେ ମୁଁ ମଧ୍ୟ ଉତ୍ତର ଆପଣ ଦିଅନ୍ତୁ ଆପଣଙ୍କର ଆମର ବିଧାନସଭାର କାର୍ଯ୍ୟ ଏଇ ଆନ୍ଦୋଳନ ଫଳରେ ହେଇଛି। ବରିଷ୍ଠ ରାଜନେତା ଉତ୍ତର ଦିଅନ୍ତୁ। 550 ଦିନ ଭାଷା ଆନ୍ଦୋଳନ ହେଲାନି। ଶୁଣ ବର୍ତ୍ତମାନ ଆପଣ ଶୁଣନ୍ତୁ ଆପଣଙ୍କ ବିଭାଗର କାର୍ଯ୍ୟ କାହିଁକି ଆଇନ ହେଇଛି ସବୁ ଓଡିଆରେ ହବ ଆପଣ କାହିଁକି ଆପଣଙ୍କ ବିଭାଗର କାର୍ଯ୍ୟ ଓଡିଆରେ କରୁନାହାନ୍ତି? ଓଡିଆରେ କାହିଁକି ନଥିପତ୍ରରେ ଦସ୍ତଖତ ମୁଖ୍ୟମନ୍ତ୍ରୀ କାହିଁକି ଦସ୍ତଖତ କରୁନାହାନ୍ତି? ତାର ଉତ୍ତର ଦିଅନ୍ତୁ। ମୋ କଥା ଟିକେ ଶୁଣନ୍ତୁ। ଆପଣ କଣ ମନ୍ତ୍ରୀ ହେଲେଣି? ମୋ ବିଭାଗରେ ମୁଁ ମୋର ଯୋଉ ମନ୍ତବ୍ୟ ଦଉଛି ଓଡିଆରେ ଲେଖୁଛି ଓଡିଆରେ ଦସ୍ତଖତ କରୁଛି। ଯୋଉମାନେ ଅଫିସର ଅଛନ୍ତି ତାଙ୍କୁ ମୁଁ ବାଧ୍ୟ କରିବି ଇଂଲିଶ ନ ଜାଣି ଓଡିଆ ନ ଜାଣିଥିବା ଲୋକଙ୍କୁ କହିଲେ ଓଡିଆ ଲେଖୁଛି କଣ ଲେଖିବେ? କାହିଁକି ଆଇନରେ ହେଇছে ସେମାନେ କରିବାକୁ ବାଧ୍ୟ। ଶିଖନ୍ତୁ କାମ କରନ୍ତୁ କଥା କହିକରି ଲୋକପ୍ରିୟତା ଅର୍ଜନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଇଏ ଭାବରେ ଲୋକପ୍ରିୟତା ନୁହେଁ ଏ ଲୋକପ୍ରିୟତା ନୁହେଁ ଆମେ ଫାଶୀ ଖୁଣ୍ଟରେ ଫାଶୀ ଦୌଡ଼ିରେ ମୁଣ୍ଡ କଲେଇଛୁ। ଆଜ୍ଞା ମୁଖ୍ୟମନ୍ତ୍ରୀ ଆପଣଙ୍କ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ 14/12/2015 ମସିହାରେ ଆମେ ସମସ୍ତ ସରକାରୀ କାର୍ଯ୍ୟ ଓଡିଆରେ କରିବାକୁ ଚେଷ୍ଟା କରୁଛୁ। କୁଆଡେ ଗଲା? 14/12/2015 କିନ୍ତୁ ଯୋଉ ଅଣ ଓଡିଆ ଗଲା। ଆପଣଙ୍କର ଦଳର ମୁଖିଆ ଯିଏ ଥିଲେ ଯାହାଙ୍କ ନାଁରେ ଦଳଟି ହେଇଛି ବିଜୁ ପଟ୍ଟନାୟକ ତାଙ୍କ ନାଁରେ ଦଳଟି ହେଇଛି ସେ 1963 ମସିହାରେ କହିଲେ ଯେ ଓଡିଆ ସାଙ୍ଗରେ ବିଧାନସଭାରେ ଇଂରାଜୀ ଚାଲିବ ଯାହାକି 65 ମସିହାରେ ଓଡିଆରେ ସମସ୍ତ ସରକାରୀ କାର୍ଯ୍ୟ ହବା କଥା। 63 ମସିହାରେ ସେ କଣ କଲେ ନା ଆପଣ ମନା ନାହିଁ କାର୍ଯ୍ୟକାରୀ କରନ୍ତୁ ଘୋଷଣା କରନ୍ତୁ କେବେଠୁ ଆମର ଭାଷା ଆଇନ କାର୍ଯ୍ୟକାରୀ ହବ। ଆପଣ ବରିଷ୍ଠ ମନ୍ତ୍ରୀ ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଆପଣ ଓଡିଆ ଭାଷା ସମ୍ପର୍କରେ ସଂସ୍କୃତି ସମ୍ପର୍କରେ ବହୁତ କିଛି କହନ୍ତି କିନ୍ତୁ ଭାଷା ମାତୃଭାଷା କାହିଁକି ରାଜଭାଷା ହବନି? ଆପଣ ମାନେ ଗୋଟେ କଥା କରୁଛନ୍ତି ଭଲ ଉଦ୍ଦେଶ୍ୟରେ ଲାଗିଛନ୍ତି ଲାଗନ୍ତୁ ମୁଁ ଧନ୍ୟବାଦ ଦଉଛି କିନ୍ତୁ ଯୋଉଭଳି ଭାବରେ ସବୁ ଉଚ୍ଚାରଣ କରୁଛନ୍ତି ଇଏ ମୁଖ୍ୟମନ୍ତ୍ରୀ ଓଡିଆ ଜାଣି ତାର ନୈତିକ ଦାୟିତ୍ୱ ଅଧିକାର ନେଇ ରହିବା ପାଇଁ ଯେ କାଲି ସକାଳେ ତାକୁ କହୁଥିଲ ଭଲ ଆରେ କାଲି ସକାଳେ କହୁଥିଲି ଭାଷା ପାଇଁ ମୁଁ କହୁଛି ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ ଓଡିଆ ନ ଜାଣିଲେ ଓଡିଆ ନ କହିଲେ ଓଡିଆ ନ ଲେଖିଲେ ଏ ଭାଷା ଆଇନ କାର୍ଯ୍ୟକାରୀ ହେଇପାରିବନି। ଆପଣ ଏଥିରେ ସମ୍ମତି କି ନା କୁହନ୍ତୁ? ମୁଁ ପୁରା କହୁଛି ମୋ କଥା ଟିକେ ଶୁଣନ୍ତୁ। କାଲି ଆଜି କଣ ମୁଁ ତାଙ୍କୁ ପ୍ରଶଂସା କରୁନାହିଁ ଆଜି ବି କରୁଛି କିନ୍ତୁ ଭାଷା କଥା ଆସିছে ମୁଁ କଥା କହିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଓଡିଆ ଜାଣନ୍ତି ନାହିଁ ବୋଲି ଆପଣ କହୁଛନ୍ତି ମୁଁ ଜାଣିଛି ଯେ ଆପଣ କାହିଁକି ତାଙ୍କ ସାଙ୍ଗରେ ଇଂରେଜୀରେ କଥା ହଉଛନ୍ତି? ଆପଣ ଯଦି ସେ ଓଡିଆ ଜାଣିଛନ୍ତି ଆପଣ କାହିଁ ଇଂରେଜୀରେ କଥା ହଉଛନ୍ତି? ଆମର ମନ୍ତ୍ରୀମାନେ କାହିଁ ହଉଛନ୍ତି? ଆଜ୍ଞା ଆଇନକୁ ଆସନ୍ତୁ ଓଡିଆ ଲୋକଙ୍କୁ ବକୁଆ ବନେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଉଭୟଙ୍କୁ କହୁଛି ଆପଣ ଉଭୟଙ୍କୁ କହୁଛି ଶୁଣନ୍ତୁ ଓଡିଆ ଭାଷାକୁ ଅତି ଭଲ ପାଆନ୍ତି ଓଡିଆ ଭାଷାକୁ ସେ ଭଲ ପାଇବାର ଭଲ ପାଇବାର ଲକ୍ଷଣଟା କଣ? ପୁତନା ରାକ୍ଷସ ଭଳିଆ ହେଲେ କିଛି ଆଜ୍ଞା କିଛି ଭଲ ପାଇବାର ନାହିଁ। ପୁତନା ରାକ୍ଷସ ଭଲ ପାଉଥିଲା ଦାମବାବୁ ଗତ 17 ବର୍ଷ ଭିତରେ ଓଡିଆ ଭାଷା ଏଇ ସବୁ ବିଭାଗରେ ଲୋପ ପାଇଗଲା କେମିତି? ଆଜି ଇଂରେଜୀ ଓଡିଆ ସ୍କୁଲରେ ଓଡିଆ ପଢେଇବା ପାଇଁ ଓଡିଆ ଶିକ୍ଷକ ନାହାନ୍ତି। ଆପଣ ଜାଣନ୍ତି କି ଓଡିଆ ଶିକ୍ଷକ ନାହାନ୍ତି? ହିନ୍ଦୀ ଆପଣଙ୍କର ସଂସ୍କୃତ ଆପଣ ଅନ୍ୟ ଭାଷା ପଢେଇବା ପାଇଁ ଆପଣଙ୍କ ଶିକ୍ଷକ ମୁଁ କହୁଛି ଆପଣ ସିଗ୍ନାଲ ଓଡିଆ କୁହନ୍ତୁ। ଆଜ୍ଞା ଓଡିଆ କହିବା ସାଙ୍ଗରେ କିଛି ମତଲବ ନାହିଁ। କଥା ରହିଛି ଯଦି 1954 ମସିହା ଆଇନକୁ ସଂଶୋଧନ କରି ସେଥିରେ ଆଇନରେ ବ୍ୟବସ୍ଥା କରିବେ ଦଣ୍ଡବିଧାନ ବ୍ୟବସ୍ଥା ତାହେଲେ ଏ କଥାଟି ହେଇପାରିବ। ନଚେତ୍ ଆଦୌ ଆପଣ ଯେତେ ବକବାସୀ କଲେ ବି ସୁଦ୍ଧା ଯେତେ ମୁଣ୍ଡକୁ ବାଡେଇଲେ ସୁଦ୍ଧା ହବ ନାହିଁ। ଆପଣ ଜଣେ ବରିଷ୍ଠ ମନ୍ତ୍ରୀ ଆପଣ ବି ଜଣେ ବରିଷ୍ଠ ରାଜନେତା 2 ଜଣ ବରିଷ୍ଠ ରାଜନେତା 550 ଦିନ କଳାପତାକା ଅଭିଯାନ ଚାଲିଲାଣି ଭାଷା ଆନ୍ଦୋଳନର। ଆପଣ ମାନେ କେହି ଏପର୍ଯ୍ୟନ୍ତ ଟିକେ ମୁଣ୍ଡ ଖେଳିବାକୁ ଚେଷ୍ଟା କରିନାହାନ୍ତି କଣ ପାଇଁକା? ଆପଣଙ୍କ ଲୋକପ୍ରତିନିଧି ନୁହନ୍ତି କି? ଆମେ କରିପାରୁନୁ ଆମଠୁ ଆପଣ ବେଶୀ ଓଡିଆ
ଆଜ୍ଞା ତାହେଲେ ତ ଏଇ କାହିଁକି ଓଡିଆଟା ଆପଣ ତ ଓଡିଆ ଆମେ ଖୁସି ହବ କଥା ଓଡିଆ କିଏ ଓଡିଆ ଶୁଣନ୍ତୁ ତାର ପ୍ରମାଣ ବେଳେ ସେ ଓଡିଆ ଭାଷାରେ କଥା ହଉଛି କି ନାହିଁ, ସେ ଓଡିଆ ଭାଷାକୁ ଭଲ ପାଉଛି କି ନାହିଁ, ଓଡିଆ ଭାଷାରେ ଲେଖି ପାରୁଛି କି ନାହିଁ। ଆଉ ତାପରେ ଯୋଉମାନେ ଶାସନରେ ଅଛନ୍ତି ତାଙ୍କର ସ୍ୱତନ୍ତ୍ର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଯେ ଶାସନଟାକୁ ନିଜ ମାତୃଭାଷାରେ ଲୋକଙ୍କୁ ଆମେ ଦବା, ସେ ତାଙ୍କର ଲୋକଙ୍କର ଗଣତାନ୍ତ୍ରିକ ଅଧିକାର। ତାଙ୍କର ଦାୟିତ୍ୱ ଅଛି, ତାଙ୍କର ଓଡିଆ ପ୍ରତି ପ୍ରୀତି ଅଛି। ଯଦି ମୁଖ୍ୟମନ୍ତ୍ରୀ ଓଡିଆ ଜାଣିନାହାନ୍ତି, ଦୀର୍ଘ 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡିଶା ଲୋକଙ୍କୁ ଭଲ ପାଉଛନ୍ତି, ତାଙ୍କ ମନ ନାଇଁ ଦାମବାବୁ ଶୁଣନ୍ତୁ, ଦାମବାବୁ ଆପଣଙ୍କୁ ବହୁତ ସମ୍ମାନ କରେ। ଆପଣ କେବେ ଓଡିଶାର କୋଉ ନିର୍ବାଚନରେ ଆପଣ ଏକଥା ଇସ୍ୟୁ ଗୋଟେ ପ୍ରସଙ୍ଗ କରିଛନ୍ତି କି ଯେ ଓଡିଆ ଜାଣିନାହାନ୍ତି ସେ ଓଡିଶାର ପ୍ରତିନିଧିତ୍ୱ କରିପାରିବେନି, ଓଡିଶାର ମୁଖ୍ୟମନ୍ତ୍ରୀ ହେଇପାରିବେନି? ଏ କଥା କେବେ ଯଦି ନିର୍ବାଚନ ଆମେ ଲଢିଥାନ୍ତେ ତାହେଲେ ଆମେ ଆଜି କହନ୍ତେ ମୁଖ୍ୟମନ୍ତ୍ରୀ ହେଲା ଜିତୁଛନ୍ତି। ଡାକ୍ତର ଦାମୋଦର ରାଉତ ପ୍ରଶ୍ନ ଉଠୁଛି କାହିଁକି ଯେ ମୁଖ୍ୟମନ୍ତ୍ରୀ ଓଡିଆ ଜାଣିନାହାନ୍ତି ସେଥିପାଇଁ ସେ ଭାଷା ଆଇନକୁ ଲାଗୁ କରୁନାହାନ୍ତି? ଏ ପ୍ରଶ୍ନ ପ୍ରଥମେ ଉଠୁଛି କାହିଁକି? ସରକାର କରନ୍ତୁ ଏବଂ କେମିତି କରିବେ ଶୀଘ୍ର କରିବେ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆରେ ଦେଖନ୍ତୁ ଦାମବାବୁ, କେତେ ଥର ହାତ ଯୋଡିକି ଆପଣ ମାନଙ୍କୁ ମୁଁ ଅନୁରୋଧ କରିଛି, କେତେ ଥର ଲେଖିଛି ମୁଖ୍ୟମନ୍ତ୍ରୀ କି, କେତେ ଥର ଯାଇ ନେହୁରା ହେଇଛି ଯେ ଏ ଭାଷା ଆଇନକି କାର୍ଯ୍ୟକାରୀ କରନ୍ତୁ, ନହେଲେ ଗୋଟିଏ ଗୋଟିଏ ବିଭାଗରେ ଓଡିଆ ସବୁ ଲୋପ ହେଇଯାଉଛି। ଡାକ୍ତର ଦାମୋଦର ରାଉତ ପ୍ରଶ୍ନ ହିଁ ଉଠୁଛି କାହିଁକି ଯଦି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଭାଷା ପ୍ରତି ଯଥେଷ୍ଟ ପ୍ରେମ ଅଛି, ସମ୍ମାନ ଅଛି, ଭାଷାକୁ ସେ ଭଲ ପାଆନ୍ତି, ତାହେଲେ ପ୍ରଶ୍ନ ଉଠୁଛି କାହିଁକି ଯେ ମୁଖ୍ୟମନ୍ତ୍ରୀ ଭାଷା ଓଡିଆ ଜାଣିନାହାନ୍ତି ସେଥିପାଇଁ ସେ ଆଇନକୁ ଲାଗୁ କରୁନାହାନ୍ତି ଏବଂ କୌଣସି ମନ୍ତ୍ରୀ ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ କୌଣସି ମନ୍ତ୍ରୀଙ୍କର ସେ ଦମ ନାହିଁ ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଆରେ ଭାଷାର କଣ ଏଠି ପଢିଛି ବ୍ୟାଖ୍ୟା କରିବାର କଥା, ତାର କରିବାର କଥା। ଶତାବ୍ଦୀ ଧରି କେହି କିଛି ଜାଣିନଥିଲେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭଞ୍ଜଙ୍କର କଥା ନୁହେଁ। ଆମେ 2017 ମସିହାରେ ଆମେ ଭାବୁଛେ ଆମ ଭାଷା କୋଉ ଅବସ୍ଥାରେ ଅଛି। ଉପେନ୍ଦ୍ର ଭଞ୍ଜଙ୍କ ଭାଷା ଆଜି ଓଡିଶାରେ ମରିଯାଉଛି, ଲୋପ ପାଇଯାଉଛି ଏବଂ ଆମର ଏଇ 17 ବର୍ଷ ଶାସନ ଭିତରେ ପୁରା ଲୋପ ପାଇବାକୁ ଗଲାନି। ସେ କଥା କୁହନ୍ତୁ, ଭଞ୍ଜଙ୍କ କଥା କାହିଁ କହୁଛନ୍ତି, ସାରଳା ଦାସଙ୍କ କଥା କାହିଁ କହୁଛନ୍ତି? ଆପଣ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି ଏ ଭାଷା, କିନ୍ତୁ ତାର ଆଜି ସେ ଭାଷା ଲୋପ ପାଇବାକୁ ଯାଉଛି। ମେଦିନୀପୁରରେ ଯେମିତି ଲୋପ ପାଇଗଲା ଓଡିଆ ଭାଷା, ଆଜି ଆମରି ଶାସନ କାଳରେ ଓଡିଆ ଭାଷା ଲୋପ ପାଇଯିବ। ଇଏ କଳଙ୍କ କିଏ ମୁଣ୍ଡେଇବ? ଓଡିଆ ଭାଷା ଯଦି ଲୋପ ପାଇ ବୋଲି କହୁଛନ୍ତି, ଓଡିଆ ଭାଷା କେବେ ହେଇଥିଲା ଆପଣ ଜାଣିଛୁ? ମୁଁ ଯାହା ଜାଣିଛି, ମୁଁ କହିଲି ଓଡିଆ ଭାଷା ପ୍ରାନ୍ତୀୟ ଭାଷା ଭିତରେ ଏକ କେନ୍ଦ୍ର ସରକାର ସ୍ୱୀକୃତ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ସାରିଛନ୍ତି। ଚିଠି ଲେଖା ଲେଖିରେ ଅଫିସିଆଲ ଇଏ ଆପଣଙ୍କର ବ୍ୟୁରୋକ୍ରାସି ଆରମ୍ଭ ହେଲା। ବ୍ରିଟିଶର ମାନେ ଆସିଲେ, ବ୍ରିଟିଶର ମାନେ ଆସିବା ପୂର୍ବରୁ ଆମର ବ୍ୟୁରୋକ୍ରାସି ନଥିଲା। ରାଜା ଥିଲା, ରାଜା ପ୍ରଜାଙ୍କର ସମ୍ପର୍କ ଥିଲା ବାପ ପୁଅ ଭଳି, ସେଠି ଇଂରେଜୀ ଭାଷାର ଆବଶ୍ୟକତା ନଥିଲା। ବର୍ତ୍ତମାନ କଥା କୁହନ୍ତୁ, କାହିଁକି ଆପଣ ମୁଖ୍ୟମନ୍ତ୍ରୀ କି କାଲି ଯାଇ କୁହନ୍ତୁ, ମୁଁ ଅନୁରୋଧ କରୁଛି ଯେ ସାର୍ ଆପଣ ଯୋଉ ଯୁକ୍ତି କରୁଛନ୍ତି ଓଡିଶାର ଲୋକ ବୁଝିବେ ଯେ ବିଜେଡି ଦଳଟା ଇଏ ଓଡିଆ ଭାଷାର ବିରୋଧୀ, ଏଇ କଥା ଲୋକ ବୁଝିବେ ଏବଂ ବିଜେଡି ଦଳ ଚାହେଁ ନା ଓଡିଆ ଭାଷା ଆଇନଟା କାର୍ଯ୍ୟକାରୀ ହଉ ବୋଲି। ଇଏ କଣ ଆମ ପାଇଁ ଭଲ, ଆମ ଦଳ ପାଇଁ ଭଲ? ଆପଣ କଣ କଥା ଯାହା କହିବେ ସେଇଟା ବେଦରକାର? ମୁଁ କଣ ବେଦର ଗାର ନୁହେଁ, ମୁଁ ସାଇନ୍ସରେ ବିଶ୍ୱାସ କରେ, କେହି ବେଦର ଗାର ଫର ମୁଁ ମାନେ ନା। ଆମେ ଚେଷ୍ଟା କରୁଛୁ, ମୁଁ କହୁଛି 300 ବର୍ଷର ଯୋଉ ବ୍ୟୁରୋକ୍ରାସି ଅମଲାତନ୍ତ୍ର ସେଇଟା ଇଂରେଜୀରେ ଚଢି ଆସିଲା, ସେଥିରେ ଅଭ୍ୟସ୍ତ ହେଇଗଲେ। ସରକାରୀ ନଥିପତ୍ର ଯୋଉ ନୋଟିଂ ଦେବା କଥା ଅଫିସର ମାନେ ଓଡିଆରେ ଏକ୍ସପ୍ରେସ କରିପାରୁନାହାନ୍ତି, ଇଂରେଜୀରେ ଲେଖୁଛନ୍ତି। କେତେକ ଅଫିସର ଅଛନ୍ତି ସେ ଓଡିଆରେ ଲେଖୁଛନ୍ତି, ଆମେ କେତେ ଜଣ ଅଛୁ ଓଡିଆରେ ଲେଖୁଛୁ। ଜାନକୀବଲ୍ଲଭ ପଟ୍ଟନାୟକ ଓଡିଆରେ ଲେଖୁଥିଲେ, ଅଧା ଲେଖୁଥିଲେ, ଅଧା ଇଂରେଜୀ ବି ଲେଖୁଥିଲେ। ଇଂରେଜୀ ଗୋଟେ ଆନ୍ତର୍ଜାତିକ ଭାଷା, ଇଂରେଜୀ ଛାଡିକିରି ବଞ୍ଚି ହବ ନାହିଁ ଆଧୁନିକ ଯୁଗରେ। ତେଣୁ ସେ କଥା ଜ୍ଞାନ ବିଜ୍ଞାନ ସବୁ ଆଧୁନିକ ହଉ। ଆପଣ ଏତେ ଆନ୍ଦୋଳନ କଲେ ଲେଖୁନାହାନ୍ତି ପିଲା କହୁଛି ଭାଷା କମିଶନ ଗୋଟେ କରାଯାଇଥିଲା ମନ୍ତ୍ରୀସ୍ତରୀୟ କମିଟି। ଯୋଉମାନେ ଆପଣ ଆମର ବିଜ୍ଞାନ ବହି ଗୁଡିକ ଆଜ୍ଞା ମୁଁ କହିସାରି ସେ ବିଜ୍ଞାନ ବହି ଜାଣନ୍ତୁ ଆଜ୍ଞା, ବିଜ୍ଞାନ ବହି ଘରେ ନେଇ ପାଠ ପଢନ୍ତୁ। ବିଜ୍ଞାନ ବହି କାହିଁକି ଆପଣଙ୍କ ପାଠ ପଢନ୍ତୁ, କଲେଜର ପାଠ୍ୟ ପୁସ୍ତକ କାହିଁକି ଓଡିଆରେ ହଉନାହିଁ? ଶୁଣନ୍ତୁ, ଓଡ଼ିଆ ଭାଷା ଜ୍ଞାନ ବିଜ୍ଞାନ ଭାଷା କେମିତି ହବ ଯଦି ପାଠ୍ୟ ପୁସ୍ତକ ନ ହୁଏ? ମୁଁ ଉତ୍ତରଟି ଦେଇ ସାରେ, ଭାଷା କେମିତି ହବ? ମୁଁ ଉତ୍ତରଟି ଦେଇ ସାରେ, ମୁଁ ଉତ୍ତର ଦେଇ ସାରେ।
ଶୁଣନ୍ତୁ। ଆପଣ ଓଡିଆ ଲେଖକ ମାନଙ୍କୁ ଦୟାକରି କହନ୍ତୁ ଏଣିକି ସେମାନେ ବିଜ୍ଞାନ ଲେଖା ହଉଛି ଓଡିଆରେ ବହି ଲେଖନ୍ତୁ ଆମେ ତାକୁ ଆରେ ଲେଖିଲ ପଢେଇବେ ଆପଣଙ୍କ କଲେଜରେ ଆପଣଙ୍କ ଆମ କଲେଜ ମାନଙ୍କରେ ଯଦି ଓଡିଆରେ ଶିକ୍ଷା ପାଠ୍ୟ ପୁସ୍ତକ ସବୁ ଶୁଣନ୍ତୁ। ତାହେଲେ ସେ ଲେଖିଲେ ସେ ବହି ଆମେ ତ ଆଜି କଣ ମଡେଲ ଇଂରେଜୀ ସ୍କୁଲ ସବୁ କରିଦଉଛନ୍ତି ଏଣେ ଆଜ୍ଞା ଆପଣ ଜଣେ ବରିଷ୍ଠ ମନ୍ତ୍ରୀ କହିଲେ ନ ସରେ ଆମେ କାହିଁକି ଆଜି ମଡେଲ ସ୍କୁଲ କରିବାକୁ ଯିବା ମଡେଲ ଆଜ୍ଞା ଇଆଡୁ ସିଆଡୁ କଥା ଯାଆନ୍ତୁ ନା ବୈଷ୍ଣବ ବାବୁ ଆପଣ ଇଆଡୁ ସିଆଡୁ କଥା ଯାଆନ୍ତୁନି ଜମା ଇତିହାସ ଯାଆନ୍ତୁନି ଗୋଟିଏ କଥା ହଉଛି 1954 ମସିହା ଆଇନରେ ଦଣ୍ଡବିଧାନ ବ୍ୟବସ୍ଥା କେବେ ହବ 1954 ମସିହା ଥିବା ଆଇନରେ 1963 ମସିହାରେ ଯୋଉ ବିଜୁ ପଟ୍ଟନାୟକ କରିଥିଲେ ଓଡିଆଙ୍କୁ ଯେ ପଛରୁ ଛୁରିକାଘାତ କରିଥିଲେ ସେ ଯୋଉ 63 ମସିହା ଯୋଉ ସଂଶୋଧନ କେବେ ହବ ସେଟା ପୁନର୍ବାର କେବେ ସେଟା ୱିଡ୍ର କରାହବ ତାର